ଗୋରୁ ମହିଷାଣୀ ରେଳପଥ ନିର୍ମାଣ ଦାବିରେ ପଦଯାତ୍ରା ରୂପସାଠାରୁ ବାଙ୍ଗିରିପୋଷି ବ୍ଲକର ତାଳବନ୍ଧ ପର୍ଯ୍ୟନ୍ତ ପ୍ରଥମେ ରେଳ ଚଳାଚଳ କରୁଥିଲା କିନ୍ତୁ ଏବେ ରେଳ ସେବା କ୍ଷେତ୍ରରେ ମୟୂରଭଞ୍ଜ ଅବହେଳିତ ବାଙ୍ଗିରିପୋଷି ଏବଂ ଗୋରୁ ମହିଷାଣୀ ମଧ୍ୟରେ ରେଳ ଚଳାଚଳ ପାଇଁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲେ ମଧ୍ୟ ସରକାର ଏହାକୁ ଅଣଦେଖା କରୁଛନ୍ତି ଗୋରୁ ମହିଷାଣୀ ମଧ୍ୟରେ ନୂତନ ରେଳପଥ ନିର୍ମାଣ ଦାବିରେ ପଦଯାତ୍ରା ଆରମ୍ଭ କରିଛି ଜିଲ୍ଲାର ଅଣରାଜନୈତିକ ସଂଗଠନର ଭଞ୍ଜସେନା ଏହି ପଦଯାତ୍ରା ବାଙ୍ଗିରିପୋଷି ରେଳ ଷ୍ଟେସନ ପରିସରରୁ ଆରମ୍ଭ ହୋଇ ଦୀର୍ଘ 61 କିଲୋମିଟର ପଥ ଅତିକ୍ରାନ୍ତ କରି ଗୋରୁ ମହିଷାଣୀଠାରେ ପହଞ୍ଚିବ ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ ସମୟ ଲାଇଭ୍